ಯೋಚನೆ ಮಾಡಿ ପାଣି ବୁଡ଼ା ଆମର ଚାଲିଛି, ପାଣି ବୁଡ଼େଇ ସାରିକି ଇଏ ହବ, ପାଣି ବୁଡ଼ା ବୁଡ଼ି ତମର କାର୍ଯ୍ୟକ୍ରମ ଚାଲିଲେ ତିଆରି କରୁଛନ୍ତି ଠାକୁର ପୂଜା ପୂଜା କରୁଛନ୍ତି, ତାପରେ ସବୁ ସାଙ୍ଗ ହୋଇ ସବୁ ଲଢ଼ାଇ ବାହାରିବେ ଜଣ ଜଣକେ ସହିଲା ତମେ ଘରେ ହେଇଯା ଦେଖିବାକୁ ଭିଡ଼ିଓ ସବୁ କଣ୍ଟିନ୍ୟୁ କର। ଚାଲିଛି ତା ଭିତରେ ଆମର ପାଣି ଭିତରେ ପକେଇ ଦେଉଛନ୍ତି ସବୁ ଜିନିଷ ଉଠାଡ଼େ ଭିଡ଼ିଓ ଏଠି ତାଙ୍କର ଗାଧାଗାଧି କାର୍ଯ୍ୟକ୍ରମ ବି ଚାଲିଛି ପକେଇବି ଭୁଲ ଲଗାଇଲାଣି ଆମର ଭୁଲ ଲଗାଇଦେଲି କାଉଡ଼ିରେ ସଜେଇବା ଷ୍ଟାର୍ଟ ସବୁ ଗାଧେଇ ଭିତରେ ମାରିଲେଣି, ଗାଧେଇ ବସିଲେଣି ଓ କଣ କରିବ। ଆଜ୍ଞା।
ડાકો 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 સૂર્યાષ્ટમ પુરુષ આજે અશ્ય વિશ્વ ભૂતાની ત્રિપાદસ્યામૃતમ્.